हेलो हाय नमस्कार जय जगन्नाथ सिद्धार्थ राकेश ब्लॉग चैनल आपको स्वागत। आज आम बनइबा चिकेन चाउमिन बनइबा चिकेन चाउमिन प्रस्तुत करने आमको कौन कौन सामग्री आवश्यक आप वीडियो माध्यम देखिए। चलतु आ डेरी नक चिकेन चाउमिन प्रस्तुत करिया। बर्तमान आम मिक्स चिकेन चाउमिन प्रस्तुत करिया। एबे बर्तमान आम 2 चामच तेल पकेदबा। देखो आम तेल पकईदे बर्तमान आमर तेल भी गरम एटे कौन कौन सब आम आड करें आपण मानू देखदेवी। देखु बर्तमान ये आम कि अदा पकेबा कटाई अदा आउ कि कटाई रसुण पकेबा आउ कि कटाई लंका पकेबा आपको भल भाव फ्राए करदे। किसी पियाज आड कर पियाज टी आम भल भाव फ्राए करदे। गैस फ्लेम को टे हाई करिया। बर्तमान ये आम आड करवा कोबी कटाई कोबी आउ ए गाजर आड करवा भल भाव आम फ्राए करदे। इतने हल्का भिनेगार मारिया बेसी नुहे हल्का मारिया जैसे आम कोबीटा को टे बंफे सीझेदब। हल्का भिनेगार आड कले आम कोबीटा से पूरा सीझे दी थाए तेणुक आम हल्का भिनेगार आड कले घरे आप प्रस्तुत कले भिनेगार नदेले भी चलो किसी असुविधा नहीं। भल भाव आपको फ्राए करेंगे। बर्तमान आमर ये सब फ्राए हो आसला आम आड करवा चाउमिन आड करवा। आम चाउमिन आड करदे आम खेल बर्तमान बर्तमान ये आम ताल मिश्री किसी आड करवा जहाँकि चाउमिन को टेस्ट करता है। फ्राए करदे देखो ये कौन कौन मसला मुझे आड कर स्वाद अनुसार आम लुण पकेबा गरम मसला ये चिकेन मसला दबा टे हल्का लंका गुंड ए आम या फ्राए करदे भल भाव फ्राए करदे। है हल्का सोया सॉस ऐड करवा फ्राए करदे। बर्तमान आमर देखो चाउमिन कलर को
ଏଥିରେ ଆମେ କଲର୍ ଆଡ଼୍ କରିବାନି କାହିଁକିନା କଲର୍ଟା ଦେହ ପାଇଁ ଭଲ ନୁହେଁ। ଆପଣ ଚାହିଁଲେ ବି ବୁଷ୍ଟ କଲର୍ ଆଡ଼୍ କରିପାରିବେ, ବୁଷ୍ଟର ରେଡ୍ କଲର୍ ଆଡ଼୍ କରିପାରିବେ, ସିଏ ଦେହ ପାଇଁ ଭଲ ହେଇଥାଏ, କିନ୍ତୁ ମୁଁ ଏଥିରେ ଆଡ଼୍ କରିନି। ଆଉ ଭଲ ଭାବରେ ଆମେ ଆକୁ ଫ୍ରାଏ କରିଦେଲେ ଏବେ ଆମର ଚାଉମିନ୍ ହେଇ ଆସିଲାଣି। ଏଥିରେ ଆମେ ଚିକେନ୍ ଆଉ ଅଣ୍ଡା ଆଡ଼୍ କରିବା। ଦେଖନ୍ତୁ ଆମର ଚାଉମିନ୍ ହେଇ ଆସିଲାଣି। ଏଥିରେ ଆମେ ଚିକେନ୍ ଆଡ଼୍ କରିବା ଆଉ ଏଗ୍ ମାନେ ଅଣ୍ଡା ଆଡ଼୍ କରିବା। ବର୍ତ୍ତମାନ ଆମେ ଗୋଟେ ଚାମଚ ତେଲ ପକେଇବା। ଏଥିରେ ଆମେ ଅଣ୍ଡା ଆଡ଼୍ କରିବା। ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ଏବେ ଅଣ୍ଡାକୁ ପକେଇବା। ଅଣ୍ଡାଟାକୁ ଭଲକି ଫ୍ରାଏ କରିଦେବା। ଆପଣ ବି ଚାହିଁଲେ ଏମିତି ଘରେ ଆପଣଙ୍କ ଯେତେ ଅଣ୍ଡା ପକାଇ ପାରିବେ, ଚାଉମିନ୍ ଯେଉଁ ଅନୁସାରେ କରିବେ ସେ ଅନୁସାରେ ଅଣ୍ଡା ପକାଇବେ, ବନେଇକି ବି ଖାଇପାରିବେ। ଆମେ ଯେଉଁ ଆପଣମାନେ ଯେଉଁ ଲିମିଟ୍ରେ ଚାଉମିନ୍ ବନେଇବେ ସେଇ ଅନୁସାରେ ଅଣ୍ଡା ପକାଇବେ। ଅଣ୍ଡାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ସେଥିରେ ବର୍ତ୍ତମାନ ଆମେ ଚିକେନ୍ ଆଡ଼୍ କରିବା। ଏବେ ଚାଉମିନ୍ ଆଉ ଚିକେନ୍ ସବୁ ମିଶାଇ ଦେବା। ଭଲ ଭାବରେ ଫ୍ରାଏ କରିଦେବା। ବର୍ତ୍ତମାନ ଦେଖନ୍ତୁ ଆମର ମିକ୍ସ ଚାଉମିନ୍ ରେଡ଼ି ହେଇଯାଇଛି, ଚିକେନ୍ ଚାଉମିନ୍। ଚାଉମିନ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ଆମର ଚିକେନ୍ ଚାଉମିନ୍ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ବାହାର କରିଦେବା। ବର୍ତ୍ତମାନ ଆମେ ଏଥିରେ ବ୍ଲାକ୍ ସଲ୍ଟ ମାନେ ବିଟ ଲୁଣ ଆଡ଼୍ କରିଦେବା। ଏଥିରେ କିଛି ଚାଟ୍ ମସଲା ଆଡ଼୍ କରିବା। ଟିକେ ଜିରା ଗୁଣ୍ଡ ଆଡ଼୍ କରିବା। ଟିକେ ବ୍ଲାକ୍ ପେପର୍ ଯାହାକି ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। କିଛି ଟମାଟୋ ସସ୍, ହାଲକା ଟମାଟୋ ସସ୍ ୟୁଜ୍ କରିବା। ଆଡ଼୍ କରିବା। ତାପରେ ଚିଲି ସସ୍ ଆଡ଼୍ କରିବା। ବର୍ତ୍ତମାନ ଆମେ ଚିକେନ୍ ଚାଉମିନ୍ ପ୍ରସ୍ତୁତ ହେଇଯାଇଛି, ମିକ୍ସ ଚାଉମିନ୍। ବର୍ତ୍ତମାନ ଏଥିରେ ପିଆଜକୁ ଆଡ଼୍ କରିଦେବା, କଟା ହେଇଥିବା ପିଆଜକୁ। ବର୍ତ୍ତମାନ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା ଏଥିରେ। କିନ୍ତୁ ଆମର ଚିକେନ୍ ଚାଉମିନ୍ ପ୍ରସ୍ତୁତ ହେଇଯାଇଛି। ଏବେ ବର୍ତ୍ତମାନ ମୋ ଚାଉମିନ୍କୁ ମୁଁ ମୋ ବାବାଙ୍କୁ ଦେବି, ସେ ଟେଷ୍ଟ କରିବେ। ଚାଲନ୍ତୁ। ବର୍ତ୍ତମାନ ବାବା ନିଅ ଟେଷ୍ଟ କର, ଦେଖ ଚିକେନ୍ ଚାଉମିନ୍ ମିକ୍ସ ଚାଉମିନ୍ ଆମର କେମିତି ହେଇଛି। କେମିତି ଲାଗୁଛି? ପୁରା ଟେଷ୍ଟି ଲାଗୁଛି ନା? ପୁରା ଟେଷ୍ଟି। ବର୍ତ୍ତମାନ ଆମର ଚିକେନ୍ ଚାଉମିନ୍ ପ୍ରସ୍ତୁତ ହେଇଯାଇଛି। ଆଉ ଚିକେନ୍ ଚାଉମିନ୍ ବି ମୋ ବାବା ଟେଷ୍ଟ କଲେ। ଚିକେନ୍ ଚାଉମିନ୍ ବହୁତ ଟେଷ୍ଟି ହେଇଛି, ବହୁତ ସ୍ପାଇସି ହେଇଛି। ମୋ ବାବା ବି କହିଲେ ଆପଣଙ୍କୁ, ଆପଣ ବି ଚାହିଁଲେ ଏମିତି ଘରେ ବନେଇ ପାରିବେ ଆଉ ସମସ୍ତଙ୍କୁ ଖୁଆଇ ବି ପାରିବେ। ଆପଣଙ୍କ ଫ୍ୟାମିଲିର ଯିଏ ଅଛନ୍ତି ଆପଣ ସମସ୍ତଙ୍କୁ ଖୁଆଇ ପାରିବେ। ବହୁତ କମ୍ ସମୟ ଭିତରେ ବି ଆମେ ପ୍ରସ୍ତୁତ କରିଛୁ ଚିକେନ୍ ଚାଉମିନ୍, ବେଶୀ ଟାଇମ୍ ଲାଗିବନି। ଆଉ କ'ଣ କ'ଣ ମସଲା ତ ଆପଣ ଦେଖିଲେ, କ'ଣ କ'ଣ ସାମଗ୍ରୀରେ ଲାଗୁଛି ଆପଣ ବି ଦେଖିଲେ। ଆଉ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଜି ପାଇଁ ତ ସାଙ୍ଗମାନେ ଏତିକି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।